पांड्या और नवीन बाबू और जब उनको बोलेंगे तो हो जाएगा रेडी जोर से बोलो रेडी ब्यूटीफुल चमत्कार आओ मंचासीन नेतृमंडली सभ्य बंधुक स्नेहर भाई और भौणी मान भारत महान हमारा भारत महान हिमालय और कन्याकुमारी पर्यंत सबु राज्य अच्छे फ्रीडम फाइटर मैंने देश काम कर 90% आज ना फ्रीडम फाइटर 10% अच्छा ତାଙ୍କ ପିତୃପୁରୁଷ ମାନେ ତାଙ୍କ ପୁଅ ଝିଅମାନେ ଅଛନ୍ତି ଏଠି ଆମର ମନ୍ତ୍ରୀ ରାଜାଜୀ ଅଛନ୍ତି ଏବଂ ଅନ୍ୟ ମନ୍ତ୍ରୀ ସବୁ ଗଲେଣି ଆମର ଚେୟାରମ୍ୟାନ୍ ଅଛନ୍ତି ମୋର ଗୋଟିଏ ଅନୁରୋଧ ଏଇ ଯେଉଁ ଷ୍ଟେଜ୍ଟା ହେଇଛି ଏଇଟା ପୁରା ଛାତ ପଡ଼ିଯାଉ ନା କ'ଣ କହୁଛ ପ୍ରତିବର୍ଷ ବର୍ତ୍ତରୀ ବାବୁ ଚେଞ୍ଜ କରୁଛନ୍ତି ଏଇଟା ଚେଞ୍ଜ ସେଟା ଚେଞ୍ଜ ବଢ଼ିଆ ସ୍ତମ୍ଭ ହେଇଗଲା ଆମର ସୁନ୍ଦର ହେଇଛି ଅଛି ଚମତ୍କାର ହେଇଛି ସାରା ଓଡ଼ିଶାରୁ ଚାରିଆଡ଼ୁ ଆସିକିରି ଫ୍ରିଡମ୍ ଫାଇଟର ଭାଇମାନଙ୍କର ମାଠି ଆସିକି ତିଆରି ହେଇଛି କିନ୍ତୁ ଏଇ ଗୋଟାକ ଯଦି ହେଇଯାଆନ୍ତା ଆଉ ଆଗଟା ଛାତ ପଡ଼ିଯାଆନ୍ତା ଏଇଟା ଛାତ ପଡ଼ିଯାଆନ୍ତା ଭଲ ହୁଅନ୍ତା ନା ନାହିଁ ବାହାର ଆଇ ହୁଏ ପଲିଟିକାଲ ଲିଡର ଫ୍ରିଡମ୍ ଭଲ ଜାଗା ପାଣ୍ଡିଆ ଆଉ ନବୀନ ବାବୁ ଓଜନକୁ ବୋଲେଙ୍ଗେ ତ ହୋ ଜାଏଗା ରେଡି ଜୋର ସେ ବୋଲ ରେଡି ବିୟୁଟିଫୁଲ ଚମତ୍କାର